हूँ समर टेका बुझलु एटा एपट हूँ खजुरी पड़ा बुझलु एपट हूँ फुलवाणी यू आम जा पड़ो आम झाड़ बोल सब बाट बुझल कौन बुले बुले से जा बोले तीर चंडा रहा ना तीन कौन गोटे देखा
ପହଞ୍ଚିଗଲୁ ଏବେ। ଏଇଟା ହେଉଛି ଆମ ରଜାରଗଡ଼ରୁ ବୈକୁମ୍ପା ଯିବାର ଅଟା। ବୈକୁମ୍ପା ଚାକିରିଆ ଗୋଟେ 50,000 ପାଉନି। ଆମର ବୈକୁମ୍ପା ଛକଟା ରାଇଟ୍ ଗଲେ ଝାଡ଼ବଲ ସୁମ୍ପା। ଲୋକେ ସେମିତି ହବନି। ସବୁ ଦେଖା ଏଇଟା କହୁନ୍ତୁ ଭାଇନା ଦୋକାନଟା ବୈକୁମ୍ପା ଛକରେ। ଆଉ ଦେଖନ୍ତୁ ବୈକୁମ୍ପାର ଗିରିଶ ଭାଇନା ଦୋକାନଟା। ଯାହା ଦରକାର ହେଲେ ବୈକୁମ୍ପା ଛକ ପାଖରେ ଯାହା ଦରକାର ହେଲେ ଆସିବେ, ନେଇଯିବେ। ସବୁ ମିଳୁଛି ବୋଲି କହ। ସବୁ କିଛି ମିଳୁଛି। ଏଇଟା ହେଉଛି ଝାଡ଼ବଲ ସୁମ୍ପା ରୋଡ଼, ଖଲିବାନା ରୋଡ଼, ଟିକରା ସାହି, କୁଣ୍ଟଲା ଘର। ଆମ ବୈକୁମ୍ପାର ବିରନ୍ତି ଦାଦି। ନାଚ ଦେଖିଛ ଏଠି? ଧୀରେ ହେଲେ ହବ। ଇଆଡ଼େ ମାସ୍କା ପଟି ଆସିଲ ବା ଧରିକି ନାହିଁ ଆରେ। ଏଇଟା ହେଉଛି ଆମର ଜିଓ ନେଟୱାର୍କଟା। ଝାଡ଼ବଲ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଗାଁ ଝାଡ଼ବଲ ସୁମ୍ପା। ଦେଖନ୍ତୁ ଏଇଟା ହେଉଛି ବୈକୁଣ୍ଠ ଯିବାରୁ ମେନ୍ ରୋଡ଼ଟା ଆମର ଝାଡ଼ବଲ ସୁମ୍ପା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଲାଷ୍ଟ ଛକରେ। ସିଧା ଗଲେ ଖଲିବାନା କୁଣ୍ଟଲା ଦ୍ୱାରା ଆସିବ। ରାଇଟ୍କୁ ଆସିଲେ ଆମ ଝାଡ଼ବଲ ସୁମ୍ପା। ବର୍ତ୍ତମାନ ୱେଲକମ୍ ଟୁ ଝାଡ଼ବଲ ସୁମ୍ପା। ଏଇଟା ହେଉଛି ଆମ ଝାଡ଼ବଲ ମେନ୍ ରାସ୍ତା।